ବିଜେପି ବିଜେଡି ଲଢ଼େଇରେ ବିଜେଡି ପଛରେ ବିଜେପି ଆଗରେ। ଜାତୀୟ ଗଣମାଧ୍ୟମର ସର୍ଭେ ରିପୋର୍ଟକୁ ନେଇ ଚର୍ଚ୍ଚା। ଲୋକସଭାରେ 44.8% ଭୋଟ ପାଇବ ବିଜେପି, ବିଜେଡି ପାଇବ 40.4% ଭୋଟ। 2014 ସମାନ 44.8% ଭୋଟ ପାଇ 20 ଆସନ ପାଇଥିଲା ବିଜେଡି। କମୁଛି ନବୀନଙ୍କ ଲୋକପ୍ରିୟତା, କମିବ ବିଜେଡିର ଆସନ। ପ୍ରଶ୍ନ, ପଞ୍ଚମ ପାଳିର ବଡ଼ ବିଜୟ ପରେ ଷଷ୍ଠ ପାଳିକୁ ନବୀନଙ୍କ ଲୋକପ୍ରିୟତା କମିବା ପଛର କାରଣ କ'ଣ? ଓଡ଼ିଆ ଅସ୍ମିତା, ସ୍ୱାଭିମାନ ଓ ବିକାଶର ପାରାମିଟରରେ ବ୍ୟାକ୍ଫୁଟ୍ରେ କି ନବୀନ? ହ୍ରାସ ପାଉଛି ଓଡ଼ିଶାରେ ନବୀନ ସରକାରର ଲୋକପ୍ରିୟତା। ଟାଇମ୍ସ ନାଉ ଜନମତ ସର୍ଭେରେ ସାମ୍ନାକୁ ଆସିଛି ବଡ଼ ତଥ୍ୟ। 2024 ଲୋକସଭା ନିର୍ବାଚନରେ ବିଜେପିକୁ ମିଳିବ 44.8%, ବିଜେଡି ପାଇବ 40.4% ଭୋଟ। ଆସନ ହିସାବରେ ଦେଖିଲେ ବିଜେପି 11 ଓ ବିଜେଡି 9 ଆସନ ଦଖଲ କରିବ। କଂଗ୍ରେସକୁ 9.6% ଭୋଟ ସହ ଗୋଟିଏ ଆସନ ମିଳିବ। ତେବେ 2014 ସମାନ 44.8% ଭୋଟ ପାଇ 20 ଆସନ ଦଖଲ କରିଥିଲା ବିଜେଡି। ସର୍ଭେ ଅନୁସାରେ ନବୀନ ସରକାରର ପ୍ରଦର୍ଶନରେ 43% ଭୋଟର ଅସନ୍ତୁଷ୍ଟ, 24% ଭୋଟର ଖୁବ୍ ସନ୍ତୁଷ୍ଟ, 31% ଭୋଟର ସାମାନ୍ୟ ସନ୍ତୁଷ୍ଟ। ଶୁଣନ୍ତୁ ଟାଇମ୍ସ ନାଉ ସର୍ଭେ ରିପୋର୍ଟକୁ ନେଇ କ'ଣ କହୁଛନ୍ତି ରାଜ୍ୟର 3 ପ୍ରମୁଖ ଦଳ। 90% ଓଡ଼ିଆ ଲୋକ ନରେନ୍ଦ୍ର ମୋଦିଜୀଙ୍କୁ ଭଲ ପାଉଛନ୍ତି, ତେଣୁ ସେ 90%ରୁ ଯେତେବେଳେ ସେଇଟା ଭୋଟରେ ପରିଣତ ହେବ, ଭାରତୀୟ ଜନତା ପାର୍ଟି 16 ଅଧିକ ସିଟ୍ରେ ନିଶ୍ଚୟ ଭାବରେ ବିଜୟ ଲାଭ କରିବ। ଜାତୀୟ ସର୍ଭେ କି ଷ୍ଟେଟ୍ ସର୍ଭେ, ମୁଁ ବିଶ୍ୱାସ କରେ ନାହିଁ ବ୍ୟକ୍ତିଗତ ଭାବରେ। ଲୋକ କ'ଣ ସର୍ଭେ କରି ମତଦାନ ଦେବେ ତାପରେ ବିଶ୍ୱାସ ମୁଁ କରେ। ଆମର ଏମ୍ପି ସିଟ୍ ପୁରା ପୁରା ନବୁ। ବିଜେଡି ପାର୍ଲାମେଣ୍ଟରେ ହାରୁଛି, ବିଧାନସଭାରେ ଏକକ ସଂଖ୍ୟା ଗରିଷ୍ଠତା ହେଉଛି ଏବଂ ଲାଭ ପାଉଛି ବିଜେପି। କଂଗ୍ରେସ ପାଇଁ ମଧ୍ୟ ଆମର ଚିନ୍ତାର ବିଷୟ, ଆମ ତାକୁ ଅନୁଧ୍ୟାନ କରିବାକୁ ହେବ, ରାସ୍ତା ବାହାର କରିବାକୁ ହେବ ଯେ ଏଇ ଯୋଉ ଭବିଷ୍ୟତବାଣୀ ଏଇଟା ଭୁଲ ବୋଲି ପ୍ରମାଣ କରିବା। ସରକାରର ଲୋକପ୍ରିୟତା ତ ନିଶ୍ଚିତ ଭାବରେ କମୁଛି। 2019 ନିର୍ବାଚନରେ ରାଜ୍ୟରେ ବିଜେଡି 12 ଆସନ ସହ 42.76% ଭୋଟ ପାଇଥିଲା ବିଜେଡି। ବିଜେପି 8 ଆସନ କବ୍ଜା କରିଥିବା ବେଳେ ଦଳର ଭୋଟ ହାର ଥିଲା 38.37%। କଂଗ୍ରେସ 14.73% ଭୋଟ ସହ ଗୋଟିଏ ଆସନ ଜିତିଥିଲା। ଏଥର ଟାଇମ୍ସ ନାଉ ସର୍ଭେରେ କଂଗ୍ରେସର ଭୋଟ ହାର ପାଖାପାଖି 5% କମୁଥିବା ବେଳେ ବିଜେଡିର 2% କମୁଛି। ତେବେ ସର୍ଭେ ରିପୋର୍ଟକୁ ନେଇ ଶୁଣନ୍ତୁ ରାଜନୈତିକ ସମୀକ୍ଷକଙ୍କ ପ୍ରତିକ୍ରିୟା। 2024 ଗୋଟେ ନିର୍ଣ୍ଣାୟକ ହେବାକୁ ଯାଉଛି ଭାରତୀୟ ଜନତା ପାର୍ଟି ସପକ୍ଷରେ। ତୀବ୍ର ଜନମତ ସୃଷ୍ଟି ତାହା 38.37% ବଢ଼ିକିରି 44.8%ରେ ପହଞ୍ଚିବାକୁ ଯାଉଛି ଆଶା କରାଯାଉଛି। ଅତି କମ୍ରେ 11 ଆସନ ଅକ୍ତିଆର କରିନେବେ। ଏଥିରୁ ଗୋଟେ କଥା ସ୍ପଷ୍ଟ ଯେ ଭାରତୀୟ ଜନତା ପାର୍ଟିର ପ୍ରମୁଖ ନେତା ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁକି ଦେଶବାସୀ ଯେଉଁଭଳି ଭାବରେ ସମସ୍ତେ ବର୍ତ୍ତମାନ ଅନୁଭବ କରୁଛନ୍ତି, ଓଡ଼ିଶା ସେଥିରୁ ବାଦ ନୁହେଁ। ସବୁଠୁ ଅଧିକ ଆସନ ଥିବା ଉତ୍ତରପ୍ରଦେଶରେ 80 ବିଜେପିକୁ 77 ଆସନ ମିଳିଥିବା ଆକଳନ କରିଛି ଟାଇମ୍ସ ନାଉ। ପୁରା ଦେଶରେ ଏନ୍ଡିଏ ମେଣ୍ଟକୁ 366 ଆସନ ମିଳିଥିବା ବେଳେ ଭୋଟ ହାର ରହିବ 41.8%। ବ୍ୟୁରୋ ଇନ୍ପୁଟ୍ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।